ମାତ୍ର ଗୋଟେ ଗିନା ଅଟାରେ ଏହି ବ୍ରେକଫାଷ୍ଟଟି ତିଆରି। ଆପଣମାନେ ଏହାକୁ ଘରେ ସମସ୍ତେ ଖାଇପାରିବେ। ସକାଳେ ସନ୍ଧ୍ୟାରେ ଆପଣମାନେ ସମସ୍ତେ ବ୍ରେକଫାଷ୍ଟ କରିପାରିବେ। ଛୋଟ ପିଲାମାନଙ୍କୁ ମଧ୍ୟ ଟିଫିନ୍ ବକ୍ସରେ ଦେଇପାରିବେ। ଦେଖନ୍ତୁ ଏହି ବ୍ରେକଫାଷ୍ଟଟି ଉପର କେତେ କ୍ରିସ୍ପି, ଭିତର କେତେ ନରମ। ଉପର କୁରକୁରା ଯେମିତି, ଚଟପଟା ସେମିତି, ଖାଇବାକୁ ଟେଷ୍ଟି ମଧ୍ୟ ସେମିତି। ଭିଡ଼ିଓଟିକୁ କିନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ଗୁଡ଼ିକର ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଅଲ୍ ସମସ୍ତଙ୍କୁ ନମସ୍କାର। ଶ୍ରୀମତୀ ମୀନା ଚ୍ୟାନେଲକୁ ସ୍ୱାଗତ। ଏଠି ଦେଖନ୍ତୁ ମୁଁ ଫାଷ୍ଟ ଧନିଆ ପତ୍ରକୁ ଛୋଟ ଛୋଟ କରି ଏମିତି କାଟି ନେଇଛି, କାହିଁକିନା ଏଟା ଫାଷ୍ଟ ଦରକାର ଅଛି। ତେଣୁ ଆଗ ମୁଁ ଧନିଆ ପତ୍ରକୁ ଛୋଟ ଛୋଟ ଏମିତି କରି କାଟି ନେଲି। ମୁଁ ଏଠି ଗୋଟେ ବାଉଲରେ ଗୋଟେ ଗିନା ଅଟା ନେଇଛି, ସେଥିରେ 3 ଚାମଚ ସୁଜି ଦେଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣ ଯେତିକି ଅଟା ନେଇଥିବେ ସେଇ ଅନୁସାରେ ଲୁଣ ଦେବେ। ଆଉ ସେଥିରେ ମୁଁ 2 ଚାମଚ ତେଲ ଦେଇଛି, କାହିଁକିନା ନରମ ଲାଗିବ। ଆଉ କାଟିକି ରଖିଥିବା ଧନିଆ ପତ୍ର ଏଥିରେ କିଛି ମୁଁ ମିକ୍ସ କରିଛି। ଏବେ ତାକୁ ଏମିତି ମିକ୍ସ କରିନେବା। ହାତରେ ଟିକେ ଭଲସେ ଏମିତି ମିକ୍ସ କରିନେବେ। ମୁଁ ଏଥିରୁ ଅଳ୍ପ କିଛି ବାହାର କରିକି ରଖି ନେଇଛି। ଏବେ ପାଣି ଦେଇକି ତାକୁ ଅଟା ଚକଟିଲା ଭଳିଆ, ଏମିତି ଅଟା ଚକଟୁଛି ସେଇଭଳି ତାକୁ ଏମିତି ଚକଟିବା। ଏହାକୁ ବେଶୀ ନରମ କରିବେ ନାହିଁ, ଟିକେ ଟାଣ ରଖିବେ। ଏବେ ମୁଁ ଆଳୁ ସିଝେଇ ନେଇଥିଲି, ଆଳୁକୁ ଏବେ ଚୋପା ଛଡ଼େଇଦେବି। ଏଠି ମୁଁ ଛୋଟ ଛୋଟ 4ଟା ଆଳୁ ନେଇଛି। ଆପଣମାନେ ଅଟାର ପରିମାଣକୁ ଦେଖିକି ଆଳୁ ସିଝେଇବେ। ଗୋଟେ ଗାଜରକୁ ଏମିତି କଦୁକ୍ରସ କରିନେବେ। ଗାଜର ହେଉଛି ଦେହ ପାଇଁ ହେଲ୍ଦି, ତେଣୁ ଏଠି ମୁଁ ଗୋଟେ ଗାଜର ମିକ୍ସ କରିଛି। ଭଲ ବି ଦେଖାଯିବ, ଟିକେ କଲରଫୁଲ୍ ଆସିବ, ସେ ନେଇ ଗୋଟେ ଗାଜର ଏଠି କଦୁକ୍ରସ କରି ନେଇଛି। ଦେଖନ୍ତୁ ମୁଁ ଏଠି ଗୋଟେ ଗାଜର କଦୁକ୍ରସ କରିନେଲି। ଏବେ ଆଳୁକୁ ଏମିତି କଦୁକ୍ରସ କରିନେବେ, ଚକଟି ନେଲେ ବି ହେବ। ଆଳୁ ଟିକେ ଯେହେତୁ ଟାଣ ଅଛି, ତେଣୁ ମୁଁ ଆଳୁକୁ ଏମିତି କଦୁକ୍ରସ କରିନେଲି। ଏବେ କ'ଣ ନା ଗୋଟେ ପ୍ୟାନ୍ ଗରମ କରିବା, ସେଥିରେ ମୁଁ ବାଦାମ ମଞ୍ଜି କିଛି ଅଳ୍ପ ଆଉ 10-12ଟା ଖଣ୍ଡେ ବାଦାମ ମଞ୍ଜି ଛଡ଼େଇ ନେଇଛି। ସେଥିରେ ଜିରା, ଲଙ୍କା 2ଟା ମୁଁ ଦେଇଛି। ଆପଣମାନେ ରାଗ ଯେତିକି ଖାଇବେ ସେଇ ଅନୁସାରେ ଲଙ୍କା ଦେବେ। ଲଙ୍କା ଦେଇପାରନ୍ତି ନ ଦେଇପାରନ୍ତି, ଛୋଟ ପିଲା ଖାଇବେ ଲଙ୍କା ତାହେଲେ ଦେବେ ନାହିଁ। ଏବେ ତାକୁ ଏମିତି ହାଲକା ଭାଜି ନେବା। ଏବେ ତାକୁ ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଂ ଜାର୍ରେ ଗୁଣ୍ଡ କରିନେବା। ବେଶୀ ଗୁଣ୍ଡ ଚିକଣ କରିବେ ନାହିଁ, ଟିକେ ଖଦଡ଼ା ରଖିବେ। ମୋର ଟିକେ ଚିକଣ ହେଇଯାଇଛି। ସେଥିରେ ଦେଇଛି ଲୁଣ, ଧନିଆ ପତ୍ର। ଆପଣ ଯଦି ପିଆଜ ଚାହିଁବେ ପିଆଜ ଦେଇପାରିବେ, ମୁଁ ପିଆଜ ଦେଇନାହିଁ। ଆଉ ଏଟା ହେଉଛି ଲଙ୍କା ଦେବେ। ଯଦି ରାଗ ଖାଇବେ ତାହେଲେ ଲଙ୍କା ଦେବେ, ନହେଲେ ଲଙ୍କା ଦେବେ ନାହିଁ। ଲଙ୍କା ଦିଆହେଇଛି ଗୁଣ୍ଡ କରିକି, ତେଣୁ
ଦେଖିକି ଆପଣ ରାଗ ଦେଖିକି ଲଙ୍କା ଦେବେ। ଏଥିରେ ଆଉ ଯେଉଁ ଧନିଆ ପତ୍ର ଥିଲା ଏଥିରେ ତାକୁ ଆମେ ମିକ୍ସ କରିଦେବା। ଏବେ ଆକୁ ଆମେ ଏମିତି ଚକଟି ନେବା। ଏବେ ଯେଉଁ ଅଟାରୁ ଆଗରୁ ଆମେ ବାହାର କରିକି ରଖିଥିଲେ ସେଇଥିରେ ଆମେ ଏମିତି ପାଣି ଦେଇକି ଗୋଟେ ପତଳା ଆଣଟେ ତିଆରି କରିବା। ପୁରା ପତଳା କରିବେ ନାହିଁ କି ବହଳିଆ କରିବେ ନାହିଁ। ଏତିକି ପତଳା କରିବେ। ଏଥିରେ କଳା ଜିରା ଟିକେ ଦେଉଛି, ଉପର ଟିକେ ଭଲ ଦେଖାଯିବ। ଏଥିରେ ରାଶି ବି ଦେଇପାରିବେ। ରାଶି ମୋ ପାଖରେ ନାହିଁ, ଧୁଆ ରାଶି, ତେଣୁ ମୁଁ ରାଶି ଦେଇନାହିଁ। ଏବେ ତାକୁ କ'ଣ କରିବେ, ଏମିତି ଛୋଟ ଛୋଟ ଅଟା ଚକଟାକୁ ଏମିତି ଦୁଇଟା ଗୋଲ ଗୋଲ କରିନେବେ। ଏମିତି ବଡ଼ ବଡ଼ ସାଇଜ୍ର ଗୋଲ କରିନେବେ।
ଦେଖନ୍ତୁ ମୁଁ ଏବେ ସବୁ ଗୁଡ଼ାକ ତେଲ କଡ଼େଇରେ ତେଲ ଗରମ କରିକି ଛାଣି ନେଇଛି। ଏବେ ଦେଖନ୍ତୁ ସବୁଗୁଡ଼ାକ କେମିତି ଉପରଟା ଟିକେ କ୍ରିସ୍ପି ଦେଖାଯାଉଛି। ଲାଲ ଲାଲ ସବୁ ହେଇ ଆସିଲାଣି। ଏମିତି ପୁରା ମିଡ଼ିୟମ୍ ଫ୍ଲେମ୍ରେ ଏମିତି କରିବେ, ହାଇ ଫ୍ଲେମ୍ରେ କରିବେନି। ହାଇ ଫ୍ଲେମ୍ରେ କଲେ ଶୀଘ୍ର ତାତିଯିବ, ଭିତର ସିଝିବନି। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେମିତି ଖାଇବାକୁ ମଧ୍ୟ ଟେଷ୍ଟି ମଧ୍ୟ ସେମିତି। ଆପଣମାନେ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାଇବେ ରେସିପିଟି କେମିତି ଲାଗିଲା। ବହୁତ ସୁନ୍ଦର ରେସିପି। ଦେଖନ୍ତୁ ମୋର ଆଜି ପତଳା ଆଣରେ ବୁଡ଼େଇକିରି ଏମିତି ସବୁ ଛାଣି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ନାଲ ନାଲ ହେଇଗଲାଣି। ମୋର ଏବେ ସବୁ ଛଣା ସରିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏଥିରେ ଏବେ ଆମେ ଗୋଟେ ଚାମଚ ଚାଟ୍ ମସଲା ମିକ୍ସ କରିନେବି। ମିକ୍ସ କରିକି ଏପଟ ସେପଟ କରିନେବି, ଭଲ ଟିକେ ଚଟପଟା ଲାଗିବ। ଆପଣମାନେ ଏମିତି ମଧ୍ୟ କରିବେ। ଘରେ ମଧ୍ୟ ଥରେ ଟ୍ରାଏ କରିକି ଦେଖନ୍ତୁ ଭିଡ଼ିଓଟି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ରହୁଛି ଲାଇଭ୍ ଭିଆଲ୍। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ବାଏ ବାଏ।